ମୁଖ୍ୟମନ୍ତ୍ରୀ କି ସେ ଆଜି ସେ ଅଞ୍ଚଳ ଏବଂ ଯାହା ମଧ୍ୟ ନିଶ୍ଚିତ ଦିଅନ୍ତି ତାକୁ ମଧ୍ୟ କଥାର ନୁହେଁ କାମରେ କରି ମଧ୍ୟ ସେ ନିଶ୍ଚିତ ଶୁଣି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସ୍କ୍ରିପ୍ସନ୍ ତେଣୁକରି ଯିଏ ବି ହଉ ଯେତେବେଳେ ହଉ ରାଜ୍ୟର ଆମେ ନିଶ୍ଚିତ ରାଜ୍ୟର ପାଇଁ କାମ କରିବା ଏବଂ ଯେଉଁ ଅଞ୍ଚଳ ପାଇଁ ନିର୍ବାଚନ ସେ ଅଞ୍ଚଳ ପାଇଁ କାମ କରିବା ଏବଂ ମାନ୍ୟବର ମୁଖ୍ୟଙ୍କ ସହିତ ରହିକରି କାମ କରିବା ଦରକାର ଏବଂ ଓଡ଼ିଶାବାସୀଙ୍କର ଆତ୍ମବିଶ୍ୱାସ ମଧ୍ୟ ଆପଣ ନା ଗୋଟେ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ କେବେ ବି ନୁହେଁ ଆମେ ଯେଉଁ ସ୍ତରରେ ଯେଉଁ ପଦରେ ଯେଉଁଠି ଯେଉଁ ଅଛୁ ସେଇଥିରେ ଖୁସି ଆନନ୍ଦିତ ଲୋକମାନେ ନିର୍ବାଚିତ ଲୋକମାନଙ୍କ ପାଇଁ କାମ କରିବା ସୁନିଶ୍ଚିତ କାରଣ ଦେଖୁଥିବେ ବା କହିଲେ ଆପଣ ଯେତେ ରାଜ୍ୟ ଦେଖୁଥିବେ ସବୁଠାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେ ଏଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ଦିଆଯାଉଛି ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଯାଉଛି ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଉଛି।